ବୋଇଲେ କିସ ବୋଇଲେ ସାଙ୍ଗମାନେ ଆଜି ବରହମପୁରିଆ ବିଲେଇ ନାନି ନାଇଁ ଯେ ଶୁକୁଆ ପଡ଼ା ଥିଲେ ପଖାଳ ଓ ଦାବି ନବ ହେ ଜଲ୍ଦି ଜଲ୍ଦି ଆସନ୍ତୁ କି କି ଖାଇ ବସିଥିଲେ ପଖାଳ ବୋଲି ମୋର ଖସା ଖସି ଗଲା ଲୋ ପଖାଳ ଖାଇବି ବୋଲି ଢିଙ୍କ ଚିକା ଢିଙ୍କ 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 ଚିକା ଓ ମସ୍ତ ଲାଗିବ ରେ ଶୁକୁଆ ପୋଡ଼ା ହେଇଗଲା ଶୁକୁଆ ପୋଡ଼ା କେତେ ଇଜି ନା ଶୁକୁଆ ପୋଡ଼ା ବାସ ଗ୍ୟାସ୍ର ସତ୍ୟ ନାଶ ହେଇଗଲା ଗ୍ୟାସ୍କୁ ପୁରା ପୋଛିବାକୁ ପଡ଼ିବ।